ପୁଣି ଥରେ ପୋଲିସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ରକ୍ଷକ ସାଜି ଭକ୍ଷକ ହେଲା ପୋଲିସ। ପୋଲିସ ସୁରକ୍ଷା ଦେବା ବଦଳରେ ନାବାଳିକାକୁ ଦୁର୍ବ୍ୟବହାର କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବରଗଡ଼ ଖଲିଆପାଲିର ନାବାଳିକା। ପୋଲିସ ପିସିଆର ଭ୍ୟାନ୍ ଭିତରେ ନାବାଳିକାକୁ ଦୁର୍ବ୍ୟବହାର କରିଛି। ଏନେଇ କିଭଳି କୋହଭରା କଣ୍ଠରେ ପୋଲିସର ଅସଲ ଚେହେରା କଥା କହୁଛନ୍ତି ଶୁଣନ୍ତୁ। ନ୍ୟାୟ ଦେବା ବଦଳରେ କିଭଳି ବ୍ୟବହାର କରୁଛି ପୋଲିସ। ମୁଁ ଡରୁଥିଲି ଭାଲ ମୋତେ ଫସେଇ ଦେବି କି କାଣା କହିକି ମୋତେ ଧମକ ବି ଦେଇଛନ୍। ତୁଇ ତୋର ଏନ୍ତାଟା ହଜାରେ ଟୁକେଲ ଦେଖିଛୁ, ତୁଇ କାଣା ଆମକେ ପାଠ ପଢ଼ଉଛୁ, ତତେ ଆମେ ଓଲଟା ଫସେଇ ଦେମୁ କହିକରି ମୋତେ ଧମକ ବି ଦେଇଛନ୍ ପୋଲିସ। ମୁଁ ଏଥିଲାଗି ଡରିକରି କିଛି କହୁନାଇଥାଏ, ଏଥିଲାଗି ବିଳମ୍ବ କଲି। ତୋର ଘର ଲୋକ ସବୁ ସପୋର୍ଟ କଲେ ବୋଲିକରି ମୁଇଁ ଏଫଆଇଆର ଦିଆଯାଇଛେ। ଏନ୍ତା ପୋଲିସ ମାନକେ ସସ୍ପେଣ୍ଡ କରାଯାଉ, ଘୋର କାର୍ଯ୍ୟାନୁଷ୍ଠାନ କରାଯାଉ ଏମାନଙ୍କର ଲାଗି। ପୋଲିସ ତ ଲୋକ ରକ୍ଷା କରବାର ଲାଗି ଅନି ମାନେ ବହୁତ ଖରାପ କାମ କରୁଛନ୍। ବରଗଡ଼ର ନାବାଳିକା ନିଜ ସାଙ୍ଗ ଘରକୁ କୌଣସି କାମ ପାଇଁ ରବିବାର ସନ୍ଧ୍ୟାରେ ଯାଇଥିଲା। ଘରକୁ ଫେରୁଥିବା ସମୟରେ ରାସ୍ତାରେ ଯାଉଥିବା ଏକ ପିସିଆର ଭ୍ୟାନ ନାବାଳିକାକୁ ଭ୍ୟାନ ଭିତରକୁ ଡାକି ବସାଇଥିଲେ। ତାଙ୍କୁ ଘରେ ଛାଡ଼ିବା ବଦଳରେ ବରଗଡ଼ ସହରର ବିଭିନ୍ନ ଛକ ଘୁଲିପାଲି ବାନ୍ଧୁଟିକ୍ରା ଭଟଲି ଛକରେ ରାତି 8:30 ପର୍ଯ୍ୟନ୍ତ ନାବାଳିକାକୁ ଭ୍ୟାନ ଭିତରେ ବସାଇ ବୁଲାଇଥିଲା ପୋଲିସ। ପିସିଆର ଭ୍ୟାନରେ 6 ଜଣ ପୁରୁଷ ପୋଲିସ ଓ ଜଣେ ମହିଳା ପୋଲିସ କର୍ମଚାରୀ ଥିଲେ। ଭ୍ୟାନରେ ଥିବା ପୋଲିସ କର୍ମଚାରୀ ଖରାପ ବ୍ୟବହାର ସହ ନାବାଳିକାଙ୍କ ପ୍ରତି ଟଣା ଓଟରା କରିଥିବା ଅଭିଯୋଗ କରିଛନ୍ତି। ଏନେଇ ବରଗଡ଼ ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି ନାବାଳିକା। ସେପଟେ ଘଟଣାର ତଦନ୍ତ କରୁଛି ବରଗଡ଼ ପୋଲିସ। 7 ବଜେ ମୁଁ ହେନୁ ସେ ଫେରିଲା ବେଳେ ଗାଡ଼ିଟେ ପିସିଆର ଭ୍ୟାନ ମୋତେ ବସ ବୋଇଲି ଗାଡ଼ି ଥି। ମୁଇଁ କିଛି ଭୁଲ ବି ନାଇଁ କରିଥିଲି, ମୁଇଁ ମାସ୍କ ଯେହେତୁ ପିନ୍ଧିଥିଲି ବେଲେ ପିସିଆର ଭ୍ୟାନକେ ଦେଖିଲି ଯେ ମୁଇଁ ବେଲେ ମାସ୍କ ପିନ୍ଧିଥିଲେ ପିସିଆର ଭ୍ୟାନ କିଛି ନାଇଁ କରନ୍ କହିକରି ମୁଇଁ ତାଙ୍କୁ ଡରି ବି ନାଇଁ, ରୁଡ଼େ ରୁଡ଼େ ଏକଲା ଏକଲା ଆସୁଥିଲି। ଫେର୍ ବି ସେମାନେ ମୋତେ ଗାଡ଼ିରେ ବସ୍ ବୋଇଲେ, ମୁଇଁ ଗାଡ଼ିରେ ବସ୍ ବୋଇଲେ ମୋର ସାଙ୍ଗେ ବହୁତ ମିସ୍ବିହେଭ୍ ବି କଲେ ମୋତେ। ମୋତେ ତାମାନେ ଗାଡ଼ିରେ ଭିତରେ ମୋତେ ପଇସା ଦେଇ ନହେଲେ ଜାଣା ଫିଓ କମ୍ପ୍ରୋମାଇଜ କର କହିକରି ମୋତେ କହୁଥିଲେ। ବହୁତ ଗାଳି ଗଲଜ ବି କରିଛନ୍ତି ତାଙ୍କ ସହିତ, ଯେଉଁ ପଛରେ ସେ ଆମର ହୋମଗାର୍ଡ ମାନେ କନଷ୍ଟେବଳ ଜଣେ ଥିଲେ, ଆଉ ତାଙ୍କ ସାଙ୍ଗରେ ପଛରେ ଆଉ ଜଣେ ପୋଲିସ ଜଣେ ବସିଥିଲେ, ସେ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ବୋଲି ସେମାନେ ତାଙ୍କର ଓରାଲି ଭାବରେ ଆଲିଗେସନ୍ କରୁଛନ୍ତି। ବର୍ତ୍ତମାନ ମୁଁ ଆମର ଏସ୍ପି ଛୁଟିରେ ଥିବାରୁ ମୁଁ ବଲାଙ୍ଗୀର ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇଛି, ଆଉ ଟାଉନ ଥାନାଙ୍କ ଆଇଏସିଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଏ ବିଷୟରେ ତଦନ୍ତ କରାଯିବ, ଇନକ୍ୱାରୀ ଭଲ ଭାବେ କରାଯିବ, ଆଉ ଯାହା ଉଚିତ ପଦକ୍ଷେପ ନିଆଯିବ। ବାଡ଼ ଯଦି କ୍ଷତ ଖାଏ ତେବେ କହିବା କାହାକୁ ପରି ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠିଛି। କ'ଣ ପାଇଁ ନାବାଳିକାଙ୍କ ପ୍ରତି ଏଭଳି ଅସଦାଚରଣ କଲା ପୋଲିସ? କାହିଁକି ଏଯାଏଁ ଏହି ପୋଲିସ ବିରୋଧରେ ପଦକ୍ଷେପ ନେଇନାହାନ୍ତି ବରଗଡ଼ ଏସ୍ପି? କ'ଣ ପୋଲିସ ପାଇଁ 7 ଖୁଣ୍ ମାପ? ପୋଲିସ ଖରାପ ବ୍ୟବହାର କଲେ ସବୁ ନିୟମ କାନୁନ ନାହିଁ? ପ୍ରଶ୍ନ ଉଠୁଛି, ରାଜ୍ୟରେ ମହିଳା କେତେ ସୁରକ୍ଷିତ ଯେଉଁଠି ପୋଲିସ ନିଜେ ଏଭଳି ଅସଦାଚରଣ କରୁଥିବା ଅଭିଯୋଗ ଆସୁଛି? ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।